ଏଇ ଦେଖ ତୁମ ହାତ ଲେଖା ଚିଠି ସବୁ। ଆଜି ବି କହୁଛି ସେ ସଜ ପ୍ରେମର ଭାଷା। ଲିଭିନି ତା ଦେହ ଆବେଗ, ବଦଳିନି କାଗଜ ପୃଷ୍ଠା କି ତା ଅକ୍ଷର, କେବଳ ତୁମେ ବଦଳିଗଲ। ଏଇ ଦେଖ ତୁମ ସେ ଜନ୍ମଦିନ ଉପହାର। ଭଲ ହେଲା ପ୍ଲାଷ୍ଟିକ ଗୋଲାପଟେ ଥିଲା, ଟିକିଏ ବି ମଉଳିନି ଆଜି। ବାସନା ହିଁ ସତ, ଭାଷା ତ ଅଛି। ବଦଳିନି ତା ରଙ୍ଗ, କେବଳ ତୁମେ ବଦଳିଗଲ। ଏଇ ଦେଖ ଆମ ଏଇ ପ୍ରେମର ନଗର, ଯେଉଁଠି ଗଢ଼ା ଆମ ସମ୍ପର୍କ। ଉନ୍ନତି ହୋଇଅଛି ସତ, ସେ ସାତ ଭଉଣୀ ମନ୍ଦିର କି ବଂଶଧାରା ତୀର। ବଦଳିନି ଆମ ସ୍ମୃତିପୀଠ, କେବଳ ତୁମେ ବଦଳିଗଲ। ଏଇ ଦେଖ ତୁମ ଏ ଘର ଅଗଣା, ଯେଉଁଠୁ କଣେଇ କଣେଇ ଚାହୁଁଥିଲ ତୁମେ, ଆଜି ସେଠି ତୁମ ନୀରବତା। ଲିଭି ନାହିଁ ମନୁ ସେହି ସ୍ମୃତି, ବଦଳିନି ସେ ଆଶା କି ଅଗଣା, କେବଳ ତୁମେ ବଦଳିଗଲ। ଏଇ ଦେଖ ତୁମ ଏଇ ପ୍ରେମିକକୁ, ଯାହାକୁ ଦିନେ ନିଜର ସର୍ବସ୍ୱ ସମର୍ପିଥିଲ। ମରିନାହିଁ ସତ, ବଞ୍ଚି ବି ପାରୁନାହିଁ ଆଜି ବି ସ୍ମୃତିରେ ଖୋଜେ ତୁମକୁ, କେବଳ ବଦଳିନି ତା ମନ କି ସେ ଭଲ ପାଇବା, କେବଳ ତୁମେ ବଦଳିଗଲ। ଏଇ ଦେଖ ଦଗା ଦିଆ ଏଇ ସମୟକୁ, ଯାହା ଦିନେ କେବଳ ଆମର ଥିଲା। ଅତି ସ୍ୱାର୍ଥପର ସାଜିଲା ସେ, ବଦଳିଗଲା ସେ ଆଜି ସତ, ବଦଳି ପାରିନାହିଁ ମୁଁ, କେବଳ ତୁମେ ବଦଳିଗଲ, କେବଳ ତୁମେ ବଦଳିଗଲ।